ଓଡ଼ିଶା ଡ୍ରାଇଭର ମହାସଂଘ କାକଟପୁର ଶାଖା ପକ୍ଷରୁ ସଂଘର ବରିଷ୍ଠ ସଦସ୍ୟ ବାଦଲ ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଗତକାଲି ତାଙ୍କର ଏକାଦଶରେ ପୁରୀ ଜିଲ୍ଲାର କୋଣ ଅନୁକୋଣରୁ ସଂଘର ଡ୍ରାଇଭରମାନେ ଆସି ତାଙ୍କ କାକଟପୁର ବାଘମୁଣ୍ଡା ସ୍ଥିତ ପୈତୃକ ବାସଭବନରେ ପହଞ୍ଚିଥିଲେ। ଏହି ଅବସରରେ ସ୍ୱର୍ଗତ ମହାନ୍ତିଙ୍କ ଅନ୍ତ୍ୟେଷ୍ଟ କ୍ରିୟା ପାଇଁ ତାଙ୍କ ପରିବାରକୁ ମିଳିତ ଭାବେ ସମସ୍ତେ କିଛି କିଛି ଅର୍ଥରାଶି ସାହାଯ୍ୟ କରିଥିଲେ। ଏହାସହ ସବୁ ବିପଦ ଆପଦରେ ସଂଘ ସଦସ୍ୟମାନଙ୍କ ପରିବାର ସହ ଛିଡ଼ା ହେବେ ବୋଲି ଶାଖା ସଭାପତି ବାପିନ ଗୁରୁ ପ୍ରକାଶ କହିଛନ୍ତି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।